ହଁ, ଯିବା। କେନ୍ଦ୍ର ସରକାରଙ୍କ ବଜେଟ୍ ଉପସ୍ଥାପନକୁ ନେଇକରି କ'ଣ ମନୋଭାବ ରହିଛି? କଂଗ୍ରେସ କାହିଁକି ଏହାକୁ ବିରୋଧ କରୁଛି? କ'ଣ ରହିଛି? କଂଗ୍ରେସ ବିରୋଧ କରୁନାହିଁ, କେବଳ ସଚେତନ କରିବା ପାଇଁ ଚେଷ୍ଟା କରୁଛି। ଆସନ୍ତା ଭବିଷ୍ୟତରେ ଯେଉଁ ବଜେଟ୍ର ସଂଶୋଧନ ହେବ, ସେଥିରେ ଗରିବ ଜନସାଧାରଣଙ୍କର ଚିନ୍ତା କରିବାର ଅଛି, ମଧ୍ୟବିତ୍ତଙ୍କର ଚିନ୍ତା କରିବାର ଅଛି। ଯେଉଁ ବଜେଟ୍ ଶ୍ରୀମତୀ ନିର୍ମଳା ସୀତାରାମ ଅର୍ଥମନ୍ତ୍ରୀ ଉପସ୍ଥାପନ କରିଛନ୍ତି, ସେଥିରେ ସମ୍ପୂର୍ଣ୍ଣ ନୈରାଶ୍ୟଜନକ ଥିଲା। ତାଙ୍କର ଯେଉଁ ପେଡ଼ି ଖୋଲିଲେ, ପେଡ଼ିରେ ଆମେ ସମସ୍ତେ ଆଶା କରୁଥିଲେ ଓଡ଼ିଶାବାସୀଙ୍କ ପାଇଁ କିଛି ରହିବ। ଓଡ଼ିଶାବାସୀଙ୍କୁ ସେ ଯେଉଁ ଅର୍ଥନୀତିର ପେଡ଼ି ଯେଉଁ ଖୋଲିଲେ, ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ନିରାଶ କରିଛନ୍ତି। ନିର୍ବାଚନ ଭିତ୍ତିକ ରାଜ୍ୟଗୁଡ଼ାକୁ, ଯେଉଁ ରାଜ୍ୟଗୁଡ଼ାକରେ ତାଙ୍କର ବନ୍ଧୁତ୍ୱ ସମ୍ପୂର୍ଣ୍ଣ ରହିଛି, ତାଙ୍କର ଶିଳ୍ପପତି ବନ୍ଧୁମାନଙ୍କର ଭଲ ବ୍ୟବସ୍ଥା ରହିଛି, ସେ ଅଞ୍ଚଳକୁ ଫୋକସ୍ କରାଯାଇଛି। ଓଡ଼ିଶା ଗରିବ ଜନସାଧାରଣ ହେଉ, ଆଦିବାସୀ ହେଉ, କିମ୍ବା ବେକାରୀ ଯୁବକ ଯୁବକ ହୁଅନ୍ତୁ, କିମ୍ବା ଇଣ୍ଡଷ୍ଟ୍ରି କ୍ଷେତ୍ରରେ କୌଣସି ମାତ୍ରାରେ ପ୍ରାଧାନ୍ୟ ଦେଇନାହାନ୍ତି। ରେଲବାଇ ବନ୍ଦେ ଭାରତ କଥା କୁହନ୍ତୁ, କିମ୍ବା ଟୁରିଜମ୍ କଥା କୁହନ୍ତୁ, ବୌଦ୍ଧିଷ୍ଟ କ୍ଷେତ୍ରରେ କୁହନ୍ତୁ କି ସ୍ୱତନ୍ତ୍ର ପ୍ୟାକେଜ୍ କଥା ଯେଉଁ ଓଡ଼ିଶାର ବାରମ୍ବାର ଦାବି ଆସୁଛି, ତାହା ହେଇପାରିଲା ନାହିଁ। ତାକୁ ଆଖି ଆଗରେ ରଖି ଆପଣମାନଙ୍କ ଜରିଆରେ ଆଜି ଆମେ ଏତେ ଗୁଡ଼ିଏ ସାଂସଦ ଅଛନ୍ତି, ଯାଇଛନ୍ତି ସବୁ, କ'ଣ ହେଇପାରିଲା ନାହିଁ ଓଡ଼ିଶା ତରଫରୁ ଦେବା ପରେ? ସାଂସଦ ଯାଇଛନ୍ତି ସତ, ସେମାନେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବାକୁ ଯାଇନାହାନ୍ତି, ତାଙ୍କ ଦଳକୁ ରିପ୍ରେଜେଣ୍ଟ କରିବାକୁ ଯାଇଛନ୍ତି। ତେଣୁ ଦଳକୁ କ'ଣ ଖୁସି ହେବ, କେଉଁଠି ଚୁପ୍ ରହିଲେ ଦଳ ଖୁସି ହେବ, ସେ ଚିନ୍ତା କରୁଛନ୍ତି। ଯଦି ଓଡ଼ିଶା ପାଇଁ ଯାଇଥାନ୍ତେ, ଓଡ଼ିଶାର କୋଟି କୋଟି ଯୁବକ ଯେଉଁ ଆଜି ନିଯୁକ୍ତି ନ ପାଇଁ କାନ୍ଦୁଛନ୍ତି, ଓଡ଼ିଶାର ହଜାର ହଜାର ବ୍ୟକ୍ତି ଜମି ଦେଇଛନ୍ତି ସରକାରକୁ, ଉଚିତ ମୂଲ୍ୟ ପାଉନାହାନ୍ତି ରେଲବାଇ ଟ୍ରାକ୍ ତିଆରି କରିବା ପାଇଁ, ସେମାନଙ୍କର ଲୁହ ଯଦି ଦେଖିଥାନ୍ତେ, ଯେଉଁ ଭୋକ ଉପବାସରେ ଆଜି ଓଡ଼ିଶାବାସୀ ଦାଦନ ଯାଉଛନ୍ତି, ତାଙ୍କ କଥା ଯଦି ଚିନ୍ତା କରିଥାନ୍ତେ, ଓଡ଼ିଶାର ଯେଉଁ ଟୁରିଜମ୍ ଲକ୍ଷ ଲକ୍ଷ ଲୋକ ପ୍ରତ୍ୟେକ ଦିନ ଯେଉଁ ଆମ ଅଞ୍ଚଳକୁ ଆସୁଛନ୍ତି, ସେ ଅଞ୍ଚଳର ଟୁରିଜମ୍ ମାନଙ୍କର ଦୁଃଖ ଯଦି ଦେଖିଥାନ୍ତେ, ତାହେଲେ ନିଶ୍ଚିନ୍ତ ଭାବରେ ସେମାନେ ଉପସ୍ଥାପନ କରିଥାନ୍ତେ। ସେ କେବଳ ତାଙ୍କ ସରକାରକୁ ଦେଖୁଛନ୍ତି, ସରକାରର ନୀତି ଦେଖୁଛନ୍ତି। ନେଉଛନ୍ତି ଅଧିକା, ଦେଉଛନ୍ତି କମ୍। ନେବାଟା 100%, ଦେବାଟା 1% ବି ନାହିଁ। ତେଣୁ ଆଜି ବାଧ୍ୟ ହେଇକି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ଆପଣମାନଙ୍କ ଜରିଆରେ ଏ ବାର୍ତ୍ତା ପ୍ରସ୍ତୁତ କରିଛୁ। ଷ୍ଟାଣ୍ଡ କ'ଣ ରହିବ ଆଗକୁ? ଆସନ୍ତା ଦିନରେ ଲୋକଙ୍କ ପାଇଁ ଆମ ଲଢ଼େଇ ରହୁଛି, ଲୋକଙ୍କ ପାଇଁ ଲଢ଼େଇ ରହିବ। ଯଦି ସରକାର ୟା ପ୍ରତି ସଚେତନ ନ ହୁଏ, ଲୋକଙ୍କର ଅଧିକାର ନ ଦେବ, ଅଧିକାରକୁ ଛଡ଼େଇ ଆଣିବା ଏ ବ୍ରିଟିଶ ଅମଳରୁ ଆମେ ଶିଖିଛୁ, ଆସନ୍ତା ଦିନରେ ମଧ୍ୟ ଅଧିକାରକୁ ଛଡ଼େଇ ଆଣିବା।